আজ সহিত অতিথি ভাবে এমতি জন বর্ষিয়ান অনেক ওড়িশার সংস্কৃতি ওড়িশার কলা পালা সে পালা সংস্কৃতি নিজ ভিতরে রাখিছেন মাত্র সাত বর্ষ বয়সে তাপাঙ্কর বিয়োগ ঘটি পরবর্তী সময়ে পালা নিজের দিগদর্শন ভাবে মানিছেন এবং আজ তাঁর বহু ছাত্রছাত্রী সৃষ্টি হয়ে পাচ্ছেন পরবর্তী সময়ে সে পালা আউ টিকে আগকু নেওয়া পাই চেষ্টা করছেন কিন্তু কুহতি না প্রত্যেক সফল মানুষ পছরে জনকর হাত থাকে এবং বিশেষ ভাবে মহিলাঙ্কর হাত বলি কোহাযায় কিন্তু আজ যে আমার সহিত অতিথি অছন্তি তাঙ্ক পছরে তাঙ্কর জনে ঘনিষ্ঠ বন্ধুঙ্কর হাত আছে এক্স্যাক্টলি সে বিষয়ে জানিবা এবং তাঙ্কঠারু বহুত কথা জানিবাকু পাইবা আসন্তু স্বাগত করিবা গায়ক চিন্ময় বলভদ্র পণ্ডা মহোদয়ঙ্কু নমস্কার কেমতি অছন্তি তে রুগ্ণ হয়ে গলি বাপা বয়স কেতে গলানি আ মাসে 18 দিন আছি 75 হবা 75 হবা বাবা আচ্ছা 74 বর্ষ বয়স এবে বি পালা করিয়া পে সুযোগ পাউছন্তি হ্যাঁ পাউছি সে সাহস সে এনার্জি কোঠু আসছে আপনক ভিতরে অবশ্য স্টেজ উপর টিকিয়ে থকি যাচ্ছি কিন্তু পালা চালিছি আপন এমতি জনে পালাকার চি কি ভাগবতকু প্রথমে নিজর নিজর বলি করিলে এবং আপনকু ফলো করছেন অন্য মানে অন্য মানে আজি পালা পরিবেশন করছেন ভাগবত সে ভাগবত টা কাই বাছিলে আপন ইয়ার কারণ হচ্ছে মু প্রথমরু কিছু দিন চাহি করি পাঠ পড়াইলি তারপরে খঞ্জলি ভজন আজ্ঞা এথিরে পশিলি খঞ্জলি ভজনরে মু শ্রেষ্ঠ বিবেচিত হইতিলি পাল্লা দেখিয়া পাই যাইতিলু কুদিয়ারি কেতে জন যাইতিলু তাঙ্ক ভিতরে মো বন্ধু যাইতালে সাত আট কোটি সম্পত্তির মালিক মতে অন্য মানে বাধ্য কলে তবে পাল্লা কর মু বারম্বার মনা করে আসলি মোর আর্থিক সম্বল নাই সে সেটু আপন বতে পুরোহিত কাম করুথলে আজ্ঞা বাপা চলে যাবার পরে আপন পুরোহিত কার্য করুথলে যজমান কাম হ্যাঁ যজমান কাম করুথলি ঠাকুর সেবা করুথলি আজ্ঞা আউ পুরোহিতের বি প্রতিষ্ঠা থিলা মোর অল্প বয়স বয়স বি আপন কো অল্প হইতলা অল্প বয়স 15 20 বর্ষ ভিতরে আজ্ঞা পুরোহিত কাম চাহি কাম এবং ভজন কাম এটা কোন পেট পুষিবা পাই থিলা না ଏହା କଣ ଆପଣଙ୍କର ଇଚ୍ଛା ଥିଲା ଏହା ଇଚ୍ଛା ନଥିଲା ଗାଁ ଲୋକ ମୋତେ ବାଧ୍ୟ କଲେ ପୁରୋହିତ କାମ କରିବା ପାଇଁ ଆଚ୍ଛା କାରଣ ଆପଣ ଭଲ ସଂସ୍କୃତ କହିପାରୁଥିଲେ ବୋଲି ଦେଖ ହଁ ସଂସ୍କୃତ ଭଲ ଅଭ୍ୟାସ ଥିଲା ଆଜ୍ଞା ମୁଁ ଚାହାଳିରେ ପାଠ ପଢ଼ିଲା ବେଳେ ମୁଁ ସ୍କୁଲକୁ ଯାଇନି ମୁଁ ଚାହାଳିରେ ପାଠ ପଢ଼ିଲା ବେଳେ ମୋ ଗୁରୁ ମୋତେ କହିଥିଲେ ମୁଁ 14 ବର୍ଷରେ ପାଠ ପଢ଼େଇଛି ତୁ 14 ବର୍ଷରେ ପାଠ ପଢ଼େଇବୁ ବହୁତ ଶାସ୍ତ୍ର ମୋତେ ଦେଖେଇଥିଲେ ଗଣିତ ବିଦ୍ୟାରେ ଏ ଯୋଉ ପାଟି ଗଣିତ ବୀଜ ଗଣିତ ଏଗୁଡ଼ା ମୋର ମାନସାଙ୍ଗ ଆଚ୍ଛା ଏମିତି ଥିଲା ସେ କ୍ଷମତା ଆଉ ମୋର ତ ନଲେଜ ଛାଡ଼ିଗଲାଣି ଆଉ ସେଥିରେ ନାହିଁ କିନ୍ତୁ ଏବେ ବି ହେଇପାରିବ କିଛି ହେଇପାରିବ ତାପରେ ଚାଣକ୍ୟ ଶ୍ଳୋକ ଅମରକୋ ସମ୍ବିଧାନ ବିବାହ ବ୍ରତ ଯଜ୍ଞ ଏଗୁଡ଼ା ସବୁ ମୁଁ କରୁଥିଲି ଆଜି ବି କରିଛନ୍ତି ଆଜି ଆଉ ପାରୁନି ବା ଆଜି ଆଉ ପାରୁନି 75 ବର୍ଷ ହେଇଗଲା ଆଉ ମୁଁ ଚାଲିବା ପାଇଁ ଅସମର୍ଥ ହେଇଗଲି ଆଜ୍ଞା ଆଉ ସେଗୁଡ଼ା କରୁନି କେବଳ ପାଲା ଚାଲିଛି ମୋର ଗୁରୁ ହେଉଛନ୍ତି ପୂଜ୍ୟ ପଣ୍ଡିତ ଅବସର ସ୍ୱାଇଁ ଗୁରୁଙ୍କ ସହିତ ଭେଟ କେମିତି ହେଇଥିଲା ଆମ ଗାଁରେ ପାଲା ଚାଲିଥାଏ ଆଜ୍ଞା ମୁଁ ଦି ଥର ତାଙ୍କ ପାଲା ଦେଖିବା ପରେ ମୋ ଶ୍ରଦ୍ଧା ମିଳିଲା ସେ କୁଦିଆରୁ ପାଲା ଦେଖି ଫେରିଲା ବେଳକୁ ଜଣେ ପାଲା ବାୟକ ମୋତେ ବାଧ୍ୟ କଲେ ତମେ ପାଲା ଗାଅ କାରଣ ସେଠି ଗାୟକଙ୍କ ସାଙ୍ଗରେ ମୋର ଯୁକ୍ତି ହେଇଥିଲା ଈଶ୍ୱର ଆଲ୍ଲା ତେରେ ନାମ ସବୁକୁ ସରମତି ଦେ ଭଗବାନ ୟାରି ଉପରେ ଈଶ୍ୱର ଶବ୍ଦର ବ୍ୟାଖ୍ୟା କର ଆଲ୍ଲା ଶବ୍ଦର ବ୍ୟାଖ୍ୟା କର ଆଲ୍ଲା କାହିଁକି ଈଶ୍ୱର କାହିଁକି ଆଉ ଉଭୟ ନାମ ଏକ ହେଲା କେମିତି ଏଇ ବାବଦରେ ଯୁକ୍ତି ହେଇଥିଲା ଯୁକ୍ତିରେ ଅବଶ୍ୟ ସେ ଗାୟକ ଯିଏ
ନା ନ କହିଲେ ଭଲ ଆଜ୍ଞା ଟିକେ ପଛେଇଗଲେ ସେଠୁ ଇଏ ବାୟ କରିଏ ମତେ ବାଧ୍ୟ କଲା ତୁମେ ପାଲା କର ମାନେ ଆମେ ଦର୍ଶକ ମାନେ ବି ଜାଣିବା ପାଇଁ ଚାହୁଁଥିବେ କେମିତି ସେ ଯୁକ୍ତିଟା ଯଦି ହେଇଥିଲା ଆଜି ସେ ଯୁକ୍ତିଟା କାହିଁକି ଆମ ଦର୍ଶକ ସାମ୍ନାରେ କହିବେନି ଈଶ୍ୱର ହେଲା କେମିତି ଏକ ବୋଲି ଆମେ ସେ ଈଶ୍ୱର କଣ କହିପାରିନି ଭଗବାନ ଈଶ୍ୱର ଅର୍ଥ ଭଗବାନ ମୁଁ କହିଲି ନାଇଁ ଈଶ୍ୱର ଶବ୍ଦର ସମ୍ପୂର୍ଣ୍ଣ ବ୍ୟାଖ୍ୟା କର ପ୍ରକୃତରେ ଈଶ୍ୱର କଣ ତାକୁ ଭାଗବତରୁ ଦେଖେଇଥିଲି ତ୍ରିଗୁଣେ ସଙ୍ଗ ଯାର ନାହିଁ ଉଦ୍ଧବ ଈଶ୍ୱରଟି ସେଇ ଆଚ୍ଛା ତିନି ଗୁଣକୁ ସୃଷ୍ଟି କରି ତିନି ଗୁଣରେ ଯାହାଙ୍କର ସମ୍ପର୍କ ନାହିଁ ସେ ହେଉଛନ୍ତି ଈଶ୍ୱର ଆଉ ସେ ତିନି ଗୁଣଟି ହେଉଛି ସତ ରଜ ତମ ଏହି ତିନି ଗୁଣ ୟାକୁ ସୃଷ୍ଟି କରିବା ଲୋକ ସେଇ କିନ୍ତୁ ସେଥିରେ ତାଙ୍କ ସମ୍ପର୍କ ନାହିଁ ଆଉ ଗୋଟେ ଯୁକ୍ତି ହେଉଛି ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାଏ ନର ହରି ମାଙ୍କଡ ନଚେଇଲା ଭଳିଆ ସେ ଆମକୁ ବେକରେ ସମସ୍ତଙ୍କ ବେକରେ ତିନି ଗୁଣିଆ ରଜୁଟି ବାନ୍ଧି ଦେଇଛନ୍ତି ରଜୁ ଅର୍ଥ ରସି ବାନ୍ଧି ଦେଇ ସେ ଯେମିତି ମାଙ୍କଡ ନଚାଏ କୁନାମର ତା ଧେଇକି କୁନାମର ତା ଧେଇକି ଯୋଉଠି ବେତ ବାଡ଼େଇବ ମାଙ୍କଡ ସେଇଠିକି ଡେଇବ ଏହା ଯେଉଁପରି ଆମ ବେକରେ ତିନି ଗୁଣିଆ ରଜୁ ସେ ବାନ୍ଧିଛି ତ୍ରିଗୁଣ ତ୍ରିଗୁଣ ସଂଘ ସାର ତାର ନାହିଁ ତାର ତ୍ରିଗୁଣର ସଙ୍ଗ ନାହିଁ ସେ ବାଜିଛି କେମିତିକା ନା କେଳା ରଜୁର ଶେଷ ଭାଗକୁ ଧରିଥାଏ ରଜୁ ୟା ନିୟନ୍ତ୍ରଣରେ ରଜୁ ନିୟନ୍ତ୍ରଣରେ ମାଙ୍କଡ ରହୁଛି ଆଜ୍ଞା କେଳା ନୁହେଁ ଯଥା ଆମମାନଙ୍କ ବେକରେ ସତ ରଜ ତମ ଏ ତିନି ଗୁଣିଆ ରଜୁ ବାନ୍ଧି ଦେଇ ସେ ଆମକୁ ଠିକ ମର୍କଟି ନଚେଇଲା ଭଳିଆ ନଚଉଛି ସେ ହେଉଛନ୍ତି ଈଶ୍ୱର ଈଶ୍ୱର ଅଭିମନ୍ୟୁ ରହିଛନ୍ତି ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଭଗବାନ ତୁହି ଇଚ୍ଛାମୟ ସର୍ବଶକ୍ତିବନ୍ତ ନାଥ ବି ଅଭିମନ୍ୟୁ ସମ ସିଂହାର ଏଣୁ ଈଶ୍ୱର ସ୍ୱତନ୍ତ୍ର ସ୍ୱତନ୍ତ୍ର ଅର୍ଥ ହେଉଛି ସ୍ୱୟଂ ଶାସିତ ତାଙ୍କୁ ଶାସନ କରିବାକୁ କେହି ନାହିଁ ସେ ସ୍ୱୟଂ ଶାସିତ ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଭଗବାନ ଭଗବାନ ଶବ୍ଦର ଅର୍ଥ କୁହ କହିପାରିଲେନି ଭଗବାନ କାହାକୁ କହନ୍ତି ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶଃ ଶ୍ରିୟ ଜ୍ଞାନ ବୈରାଗ୍ୟଶ୍ଚୈବ ସ୍ୱର୍ଣ୍ଣ ଭଗ ଇତି ସ୍ମୃତ ଉତ୍ପତ୍ତି ସ୍ଥିତି ପ୍ରଳୟଂ ଭୂତାନାଙ୍ଗତି ମାଙ୍ଗତି ବ୍ୟତି ବିଦ୍ୟାମବିଦ୍ୟାଞ୍ଚ ସବାଚ୍ୟ ଭଗବାନ ଇତି ଏ ହେଉଛନ୍ତି ଭଗବାନ ଏମିତି ଯୁକ୍ତି କରି ଆଚ୍ଛା ଆଲ୍ଲାହ ଆଲ୍ଲାହ ଶବ୍ଦଟି ଦର୍ଶକ ଆଲ୍ଲାହ ଆଲ୍ଲାହ ଉପରେ ଆଉ ଜଣେ ଅଛି ମୁସଲିମ ଭାଇମାନେ କହନ୍ତି ବିସ୍ମିଲ୍ଲା ବିସ୍ମିଲ୍ଲା ୟେସ୍ ଆଜ୍ଞା ୟାଙ୍କୁ ଭଗବାନ ତମେ କହିଦେଇପାର କିନ୍ତୁ ଈଶ୍ୱର ନୁହଁ ଈଶ୍ୱର ଏମାନେ ହେଇପାରିବେନି ଈଶ୍ୱର କେବଳ ଜଣେ ଯିଏ ତ୍ରିଗୁଣ ରହିତ ସେ ହେଉଛନ୍ତି ଈଶ୍ୱର ୟାଙ୍କୁ ତମେ ଭଗବାନ ତାଙ୍କ ଧର୍ମରେ ସେ ଭଗବାନ ବୋଲି କହିପାରନ୍ତି ଆଜ୍ଞା କିନ୍ତୁ ଯଥାର୍ଥରେ ଭଗବାନ ହେଉଛନ୍ତି ଏଇ ଏହା ବୈଦିକ ଅଭ୍ୟାସ ଋଗ୍ବେଦ ଯଜୁର୍ବେଦ ସାମ ବେଦକୁ ସ୍ୱୀକାର କରେ ବିଶ୍ୱର ପ୍ରଥମ ଗ୍ରନ୍ଥ ହେଉଛି ଋଗ୍ବେଦ ଆଜ୍ଞା ସେଥିରେ ମଧ୍ୟ ଉଲ୍ଲେଖ ଅଛି ତେଣୁ ଆମେ ଈଶ୍ୱର ଯାହାଙ୍କୁ କହିବା ତାଙ୍କ ସମକକ୍ଷ ଆଉ କେହି ନାହାନ୍ତି ଈଶ୍ୱର ସ୍ୱତନ୍ତ୍ର ସ୍ୱତନ୍ତ୍ର ଅର୍ଥ ସ୍ୱୟଂ ଶାସିତ ତାଙ୍କୁ ଶାସନ କଲାବାଲା କେହି ନାହିଁ ଏହି ମର୍ମରେ ମୁଁ ବୁଝେଇଲି ତାପରେ ମୋତେ ବାଧ୍ୟ କଲେ ଆମେ ଚାଲିକି ଯାଇଥିଲୁ ଆଜ୍ଞା ପାଞ୍ଚ କିଲୋମିଟର ଛଅ କିଲୋମିଟର ହେବ ଘରଠୁ ଦଶ ପନ୍ଦର ଜଣ ଯାଇଥିଲୁ ଚାଲି ଚାଲି ଆସିଲା ବେଳେ ବାଟରେ ସେ ମୋତେ ବାଧ୍ୟ କରିକରି ଆସିଲେ ଗୋଟେ ନଦୀ ଆମ ଘରଟା ଦୟାନଦୀ କୂଳରେ ଦୟାନଦୀରେ ଆଣ୍ଠୁଏ ପାଣି ଥାଏ ସେଠି ପହଞ୍ଚୁ ମୋତେ ପୁଣି ସେଠି ବାଧ୍ୟ କଲା ନଦୀ ଭିତରେ ଛିଡ଼ା ହେଇକି ତମେ କହ ଯେ ମୁଁ ପାଲା ଗାଇବି ସେ ବାୟକ ତା ନାଁ ଆଦିକନ୍ଦ ପରିଡ଼ା ଆପଣଙ୍କ ବନ୍ଧୁ ନା ମୋ ବନ୍ଧୁ ଯେ କେବଳ ଛିଡ଼ା ହେଇଥାନ୍ତି ସାକ୍ଷୀ ଆଉ କିଛି କହୁନାହାନ୍ତି ସେ ମୁଖ ସାକ୍ଷୀ କେବଳ ତାଙ୍କ ମନରେ କିନ୍ତୁ ଥିଲା ଆପଣ ପାଲା ଗାଆନ୍ତୁ ବୋଲି
ସିଏ ମୋତେ ପାଞ୍ଚ ବର୍ଷ ଆଗରୁ କହିଥିଲେ ଇଏ ସେଠୁ କହିଲେ ବନ୍ଧୁ ଯିଏ ତାଙ୍କ ନାଁ ଉଲ୍ଲାସ ଚନ୍ଦ୍ର ପ୍ରଧାନ କହିଲେ ସେ ଲୋକଟା କୁଦିଆରୁ କହି କହି ଆସିଲାଣି ତମେ ହଁ କରୁନା ମୁଁ କେମିତି ହଁ କରିଦେବି ହଁ କରିଦେଲା ମାନେ ମୁଁ କରିବି ମୁଁ ଯୋଉ କଥା କହେ ତାଙ୍କୁ ଫେରାଇନି ନା ମୁଁ କହୁଛି ହଁ କର ସେ ଯେତେବେଳେ କହିଲେ ମୁଁ କହୁଛି ହଁ କର ଭୁଲ କରିବି ଆଉ ଏଇଆ ତା ପରଦିନ ରାତି ଅନିଦ୍ରା ଆସିଥିଲୁ ଶୋଇପଡ଼ିଲୁ ତା ପରଦିନ କଣ କଲେ ସେଟା ଜାଣିବା କିନ୍ତୁ ଜଣେ କଲର ଅଛନ୍ତି ସିଏ କଣ ପଚାରୁଛନ୍ତି ଆଗେ ତାଙ୍କ କଥା ଟିକେ ଶୁଣିଦେବା ରାଜୀବ ଅଛନ୍ତି ନୟାଗଡ଼ରୁ ଗୁଡ୍ ମର୍ଣ୍ଣିଂ ସାର୍ ନମସ୍କାର ଆପଣ ତ ଜଣେ ମହାନ ପାଲା କଳାକାର ଆପଣଙ୍କୁ ମାନେ ବହୁତ ପାଲା କଳାକାର ମୁଁ ଗୋଟେ ପ୍ରଶ୍ନ ପଚାରିଲି ତାହାର ଉତ୍ତର ମୁଁ 20 ବର୍ଷ ହେଲା ଆଜି ଯାଏଁ ପାଇପାରିନି କିନ୍ତୁ ଆପଣଙ୍କୁ ପଚାରିବି ଉତ୍ତର ପାଇଛି ବୋଲି ମୋର ଭରସା ଅଛି ଗୋଟେ ପ୍ରଶ୍ନ ପଚାରୁଛି ଆଗ ଆମ୍ବ ନା ଆଗ ବଉଳ ସେଇ ଉତ୍ତରଟା ମୁଁ ଆଜି ପର୍ଯ୍ୟନ୍ତ ପାଇପାରିଲିନି କିନ୍ତୁ ଆପଣ ମୋତେ ଉତ୍ତରଟା ଦିଅନ୍ତୁ ଗୋଟେ ଭୁଲ ହେଇଗଲା ଯେମିତି ସବୁ ଗଛର ଫଳ କୁହାଯାଏ ଏଟା ପିଜୁଳି ଫଳ ଇଏ ଫଳ କିନ୍ତୁ ଆମ୍ବ ଗଛର ଫଳ କାହିଁ ବଉଳ କୁହାଯାଏ ଓହୋ ହଁ ଆମ୍ବ ଗଛର ଫୁଲ ବଉଳ କାହିଁ କୁହାଯାଏ ସବୁ ଗଛର ତ ଇଏ ପିଜୁଳି ଫଳ ତାପରେ ଇଏ କୁହାଯାଏ ଅଲଗା ହଁ ଏଇଟା ଦେଶଜ ଶବ୍ଦ ବଉଳ ଶବ୍ଦଟା ଦେଶଜ କିନ୍ତୁ ତା ପ୍ରକୃତ ନାମ ହଉଛି ବକୁଳ ବକଳ ଭେଦ କରି ସେ ଫୁଲ ବାହାରେ ବୋଲି ତାକୁ ହିଁ କୁହାଯାଏ ବକୁଳ ବକୁଳର ଅପଭ୍ରଂଶ ଆମେ ଦେଶ ଶବ୍ଦରେ କହୁଛୁ ବଉଳ କୋଉ ଜିଲ୍ଲାରେ ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା ଜିଲ୍ଲା ବର୍ତ୍ତମାନ ଆଜ୍ଞା ଜଗତସିଂହପୁରରେ ବି ଅଛି କେନ୍ଦ୍ରାପଡ଼ାରେ ବି ଅଛି ମୁଁ ଭାବିଲି ସେପଟେ କାଳେ ଯଦି କୁଦିଆରି ଥିବ ବହୁତ ଲୋକ ସେୟା ବି ଭାବୁଥିବେ ବହୁତ ଦର୍ଶକ ସେୟା ଭାବୁଥିବେ କୁଦିଆରି ଆମ ଘର ପାଖାପାଖି ଆପଣଙ୍କ ଘରଟା କୋଉଠି ଆମ ଘର ନା ସୁରଙ୍ଗପୁର ଆଚ୍ଛା ଡେଲାଙ୍ଗ ବ୍ଲକ ଡେଲାଙ୍ଗ ବ୍ଲକରେ କୁଦିଆରି ହଉଛି ଜଟଣୀ ବ୍ଲକ ପାଖାପାଖି ସେ ଯୋଉ ନଈ ସେପଟେ ଏପଟ କଥା ନଦୀ ଆରପଟେ ହଉଛି ହରିରାଜପୁର ଆମ ପଞ୍ଚାୟତ ବି ଅଛି ହରିରାଜପୁର ଆମ ପଞ୍ଚାୟତ ଥିଲା ଏବେ ଆଉ ନାହିଁ ଆଜ୍ଞା ତା ପରଟା କୁଦିଆରି ଆଉ ଆଚ୍ଛା ତେବେ ଆପଣ ଫେରିଲା ପରେ ତା ପରଦିନ କଣ ଘଟିଥିଲା ନଦୀ ଗର୍ଭରେ ମତେ ଇଏ କହିଦେଲେ ହଁ କରିଦିଅ ୟାଙ୍କ ଉପରେ କଥା ପରେ ମୋର ଭରସା ଅଛି ମୋ କଥା ପରେ ତାଙ୍କର ଭରସା ଥାଏ ହଁ କରିଦେଲି ଆଉ ପରଦିନ ସକାଳୁ ଉଠିନି ମୁଁ ସିଏ ଗାଧେଇକିରି ଆସି ଆମକୁ ଦୁଆରେ ଘରେ ପହଞ୍ଚିଲେ ବୋଉକୁ ଡାକିଲେ ମାଉସୀ କୁଆଡ଼େ ଗଲେ କିଏ କୁଆଡ଼େ ଗଲେ ପଚାରିବେନି କୁଆଡ଼େ ଗଲେ ନା ଶୋଇଛି ନା ଶୀଘ୍ର ଉଠାଅ ମୋତେ ଉଠେଇଲେ କହିଲେ ଗାଧାଅ ମୁଁ ଗାଧେଇଲି ଗାଧେଇ ପୁଣି ପଖାଳ ଭାତ ଶଉଳ ମାଛ ଭଜା ଆଚ୍ଛା ୟାକୁ ବୋଉ ମୋର ଦେଲା ଉଭୟ ଖାଇଲୁ କହିଲେ ଚାଲ ଆମର ଏମିତି କଥା ଥିଲା ସିଏ ଯୁଆଡ଼େ ଡାକିବେ ପଚାରିବିନି କୁଆଡ଼େ ଯିବା ଏତେ ବନ୍ଧୁତ୍ୱ ଏତେ ବିଶ୍ୱାସ ଏତେ ନିବିଡ଼ ମୁଁ ପଚାରି ଡାକିବି ସେ ପଚାରିବିନି କୁଆଡ଼େ ଯିବା ଚାଲିଲୁ ସେତେବେଳେ ଆମ ଘରଠାରୁ ଜଟଣୀ ପର୍ଯ୍ୟନ୍ତ ଖୋର୍ଦ୍ଧା ରୋଡ଼ ପର୍ଯ୍ୟନ୍ତ କୌଣସି ଯାନବାହନର ସୁବିଧା ନାହିଁ ଚାଲି ଚାଲି ଗଲୁ 9 କିଲୋମିଟର ଚାଲି ଚାଲି ଗଲୁ କହିଲେ ମତେ କହିଲେ ଯୋଡ଼ିଏ ଟିକେଟ ଆଣ ମାନେ ଷ୍ଟେସନ ପହଞ୍ଚିଥିଲେ ମୁଁ କହିଲି କଣ କହିବି ଟିକେଟ ଦିଅ କୋଉଠିକି ଯିବାର ଅଛି ନା କଟକ କଟକ ଯୋଡ଼ିଏ ଟିକେଟ ଆଣିଲି ବସିଲୁ ଗାଡ଼ିରେ ଗଲୁ ଟିକେ ଅଟକେଇବି କଟକ କଟକ ଯାଇଥିଲେ କଟକରେ କଣ ପାଇଁ ଯାଇଥିଲେ ସେ ବିଷୟରେ ଜାଣିବା କିନ୍ତୁ ବିକ୍ରମ ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ ଶୁଭ ସକାଳ ଶୁଭ ସକାଳ ଆଜ୍ଞା ସାର୍ଙ୍କୁ ନମସ୍କାର ପ୍ରଥମେ 1966 751 ବହି 70 ଟଙ୍କାରେ ଚାମର 40 ଟଙ୍କାରେ ପୋଷାକ 10 ଟଙ୍କାରେ ଗିନି ସେତିକିଠୁ ଆରମ୍ଭ କରି ଶ୍ରୀପଞ୍ଚମୀରେ ଗୁରୁଦେବ ସାଇ ସାଙ୍ଗଠୁ ଅଭୟ ଚରଣ ସାଇ ସାଙ୍ଗଠୁ ଶିକ୍ଷା ନେଇକରି ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଗୋଟେ ଥାଏ ମାନେ ବହୁତ ବର୍ଷର ଏ ଜର୍ଣ୍ଣି ୟା ଭିତରେ ଆମେ ଦେଖୁଛେ ଏ ପାଲାକୁ ନେଇକି ବହୁତ କିଛି ସ୍ୱପ୍ନ ବି ଆଜି ବି ଆମେ ଦେଖୁଛେ କିନ୍ତୁ ଦୁଃଖର ବିଡ଼ମ୍ବନାର କଥା ହେଉଛି ଏଇୟା ପାଲାଟା କେବଳ କିଛିଟା ଫଙ୍କସନ୍ ଭିତରେ ସୀମିତ ରହିଯାଉଛି ୟାର ପ୍ରଚାର ପ୍ରସାର ପାଇକି ଯେତିକି ଆଖିଦୃଶିଆ ମାନେ ଆଗକୁ ଯିବା କଥା ଆମେ ସେତିକି ବାଟ ଯାଇପାରିନେ କିନ୍ତୁ ଦେଖନ୍ତୁ ଆପଣ କିଛିଟା ସିଚୁଏସନ୍ରେ ପାଲା ପରିବର୍ଷଣ ହେଉଛି
କିନ୍ତୁ ଯେମିତି ଅନ୍ୟ ସବୁ ଜିନିଷ ଗୁଡାକ ଯେମିତି ୱାଇଡ଼ଲି ସ୍ପ୍ରେଡ୍ ହେଇପାରୁଛି କିନ୍ତୁ ପାଲାଟା ଏତେ ସ୍ପ୍ରେଡ୍ ହେଇପାରୁନି। ଆଉ ଗୋଟେ କଥା ହେଲା ଗୁରୁ ଶିଷ୍ୟର ପରମ୍ପରା, ଗୁରୁଙ୍କୁ ଶିଷ୍ୟମାନେ ଯେତିକି ସମ୍ମାନ ଦେଉଥିବେ ସେତେବେଳେ ସାର୍ କଣ ଭାବୁଛନ୍ତି ଆଜିକା ଡେଟ୍ରେ ଶିଷ୍ୟମାନେ ସେମିତି ଗୁରୁଙ୍କ ପାଇଁ ଏତେ ଆଗ୍ରହୀ ଅଛନ୍ତି ନା ଗୁରୁଙ୍କୁ ସମ୍ମାନ ଦେବା ପାଇଁ ସେତେ ଇଚ୍ଛୁକ ଅଛନ୍ତି? ମୋର ପ୍ରଶ୍ନ ହଉଛି ସାର୍ଙ୍କୁ, ଏଇ ପାଲାକୁ ନେଇକରି ଯୁବପିଢ଼ିଙ୍କ ଭିତରେ ଆଉ ଟିକେ ସ୍ପ୍ରେଡ୍ କରିବା ପାଇଁ କଣ ଯୋଜନା ରଖୁଛନ୍ତି? ମାନେ ଆପଣ ବିକ୍ରମ ବାବୁ ଏତେ କଥା କହିଲେ ତା ଭିତରୁ ପ୍ରଶ୍ନ କୋଉଟା ବୁଝିବା ମୁସ୍କିଲ ହେଇଯାଉଛି। ପ୍ରଶ୍ନଟି ଆକ୍ଚୁଆଲି ଚୁମ୍ବକରେ କହିବାକୁ ଗଲେ ଏହା କି ଗୁରୁ ଶିଷ୍ୟର ପରମ୍ପରା ଯୋଗୁଁ ପାଲାଟା ଟିକେ ବିମୁଖଗାମୀ ହେଇଯାଇଛି କି? ଗୁରୁ ଶିଷ୍ୟଙ୍କର ପରମ୍ପରା କିଏ ରଖିଛନ୍ତି କି ନାହିଁ ମୁଁ ସେ କଥା କହିପାରିବିନି, କିନ୍ତୁ ମୁଁ ମୋର ରଖିଛି। ଏଯାବତ୍ ଗୁରୁ ହେଉଛନ୍ତି ମୋର ଶୂଦ୍ର, ମୁଁ ହେଉଛି ବ୍ରାହ୍ମଣ, ମୁଁ ଯଜୁର୍ବେଦୀୟ କାଣଶାଖା ବ୍ରାହ୍ମଣ ଆଜ୍ଞା, କିନ୍ତୁ ଏଯାବତ୍ ଗୁରୁଙ୍କୁ ଦେଖିଲେ ମୁଁ ସାଷ୍ଟାଙ୍ଗ ପ୍ରଣିପାତ କରେ। ଗୁରୁଙ୍କୁ ଏ ଜୀବନଟାକୁ ଅର୍ପଣ କରିଦେଇଛି, ତାଙ୍କରି ଆଶୀର୍ବାଦରୁ ଆଜି ମଣିଷ ହେଇଛି। ଗୁରୁ ଜୟନ୍ତୀ ପ୍ରତ୍ୟେକ ବର୍ଷ ମୁଁ ପାଳନ କରୁଛି, ଆଜି ବି ମୋ ଗୁରୁ ଅଛନ୍ତି, ମୋଠୁ 14-15 ବର୍ଷ ମାତ୍ର ବଡ଼ ହେବେ ଆଜ୍ଞା, ଏବେ ବି ଅଛନ୍ତି, ମୁଁ ତାଙ୍କ ସେବା ନିଶ୍ଚୟ କରେ, ମୁଁ ପାଦ ପଚାଳି ଦିଏ, ସବୁକିଛି ମୁଁ କରେ। ସିଏ ମୋତେ ଯେତେ ଭଲ ପାଆନ୍ତି, ତାଙ୍କର ଅନେକ ଶିଷ୍ୟ ଥିଲେ କାହାରି ସେତେ ଭଲ ପାଆନ୍ତି ନାହିଁ, ଗୁରୁ ଶିଷ୍ୟ ପରମ୍ପରା ମୁଁ ରଖିଛି। ଆପଣଙ୍କ ଶିଷ୍ୟମାନେ? ମୋ ଶିଷ୍ୟମାନେ ଠିକ ସେଇଆ, ସେମାନେ ମୋ ଜୟନ୍ତୀ ପାଳନ କରୁଛନ୍ତି, ବିଶେଷ କରି ମୋର ହେଉଛି 43 ଜଣ ଛାତ୍ର। ଯେମିତି ଆପଣ ଆପଣଙ୍କ ଗୁରୁଙ୍କର ସବୁଠୁ ଖାସ ଛାତ୍ର ପ୍ରିୟ ଥିଲେ, ସେମିତି ସେଇ 43 ଜଣଙ୍କ ଭିତରେ ମୋର 3 ଜଣ ଅଛନ୍ତି। ପ୍ରଥମ ଛାତ୍ର ହେଉଛି ଧନେଶ୍ୱର ପଲ୍ଲୈ ପାରିକୁଦ, ଦ୍ୱିତୀୟ ଛାତ୍ର ହେଉଛି ପ୍ରମୋଦ କୁମାର ସାହୁ ବଳଙ୍ଗା, ତୃତୀୟ ହେଉଛି କୈଳାସ ଚନ୍ଦ୍ର ପାଣି, ଚତୁର୍ଥ ହେଉଛି ଶରତ ଚନ୍ଦ୍ର ଦାସ। ଇଏ 4 ଜଣ ମୋର ପାଖାପାଖି ସଦାବେଳେ ଅଛନ୍ତି ଆଜ୍ଞା, ଯାହା ଭଲ ମନ୍ଦ ଦୁଃଖ ସୁଖ ହେଲେ ତାଙ୍କୁ ମୁଁ କହେ, ସିଏ ମୋତେ କହନ୍ତି, ସିଏ ଅଛନ୍ତି। ମୋ ଶିଷ୍ୟମାନେ ମୋତେ ଠିକ୍ ସେ ଦେଖୁଛନ୍ତି, କିନ୍ତୁ ମୋ ଶିଷ୍ୟମାନେ ମୋ ଜୟନ୍ତୀ ପାଳନ କରିବାକୁ କହିଲେ ବୋଲି ହେଇପାରିବନି, ମୋ ଗୁରୁଙ୍କ ଜୟନ୍ତୀ ଏପର୍ଯ୍ୟନ୍ତ ହେଇନି, କିଏ ନ ହେବା ପର୍ଯ୍ୟନ୍ତ ହେଇପାରିବନି। ମୋ ଶିଷ୍ୟମାନେ କହିଲେ ତ କରିବା ଆଉ, ଆଗେ ଗୁରୁଙ୍କର ଜୟନ୍ତୀ ହେଇସାରିଲା, ପୂଜା ହେଇସାରିଲେ ଗୁରୁ, ତାପରେ ନିଶ୍ଚୟ। ଏ ହେଉଛି ଏ ବୟସ୍କମାନଙ୍କଠାରୁ ଏଇ କଥା ଶିଖିବା ଦରକାର, ନିଜ ଗୁରୁଙ୍କୁ ସମ୍ମାନ, ନିଜ ଗୁରୁଙ୍କୁ ଭକ୍ତି, ନିଜ ଗୁରୁଙ୍କୁ ଭଲ ପାଇବା, ଅଜସ୍ର ଦେବା ଦରକାର। ମୋତେ ପଚାରିଲେ ସେ ବନ୍ଧୁ, ତାଙ୍କର ଏମିତି ବହି ଫହି ଉପରେ ବିଶେଷ ଦକ୍ଷତା ନାହିଁ, କିନ୍ତୁ ସ୍ନେହୀ ଲୋକ କହିଲେ ବଡ଼ ବହି ଦୋକାନ କୋଉଠି ସେଇଠିକି ଯିବା। ମୁଁ ଜାଣିଥିଲି କୋହିନୂରର ଗୋଟାଏ ବଡ଼ ବହି ଦୋକାନ ଅଛି, କୋହିନୂର ପାଖରେ ପହଞ୍ଚିଲୁ ରିକ୍ସା କରି, ସେ ସେଠି ତା ଦୋକାନକୁ ପଠେଇଦେଲା, ଦୋକାନରେ ସେମିତି କିଛି ବହି ନାହିଁ, ସାଧାରଣ ବହି ସବୁ, କହିଲେ ଆପଣ ଧର୍ମଗ୍ରନ୍ଥ ଷ୍ଟୋର୍କୁ ଯାଆନ୍ତୁ। ଧର୍ମଗ୍ରନ୍ଥ ଷ୍ଟୋର୍ ଗଲୁ, ଏକକାଳୀନ 700 ଟଙ୍କାର ବହି କିଣା ହେଲା ତତ୍କାଳୀନ, ଆଜିକି 67 କଥା, ସେ 1967 କଥା, 700 ଟଙ୍କାର ବହି, ସେଥିରେ ସବୁ ଧର୍ମ ବହି ହିଁ ଥିଲା, ବିଭିନ୍ନ ପ୍ରକାର ବହି ଥିଲା। ତାକୁ କିଣିଲୁ, କହିଲେ ଚାମର କୋଉଠି ମିଳିବ, କୃଷ୍ଣ ଚିତ୍ରାଳୟକୁ ଗଲୁ, ଚାମର ଫାମର ସବୁ ସେଇଠୁ ପୋଷାକ ସହିତ ସବୁ କିଣା ହେଇକିରି ଆସିଲା। ବୋଲେ ପାଲା ହବ କି ନାହିଁ, ଏଗୁଡା କାହିଁକି କରୁଛ, ହବ ତ ଆଉ କଥା ଦେଇଛନ୍ତି, ହବ କଲୁ, ଘରକୁ ଫେରିଲୁ, ତା ପରଦିନଠୁ ଆଖଡ଼ା ଆରମ୍ଭ ହବ। ଆମ ସେ ଗାଁ ପାଖରେ 2-3 ଜଣ ଥିଲେ ପାଳିଆ, ତାଙ୍କୁ ଧରି ଆଖଡ଼ା କଲୁ, ଆଖଡ଼ା
ଦୁଇ ତିନି ମାସ ହେବା ପରେ ଗୁରୁ କାମ କରିବା ମୁଁ କହିଲି ପଣ୍ଡିତ ଅଭୟଚରଣ ସ୍ୱାମୀ କାରଣ ସେ ହେଉଛି ବ୍ୟାକରଣାଚାର୍ଯ୍ୟ ତାଙ୍କୁ ମୁଁ ଗୁରୁ କରିବି ତାଙ୍କ ପାଖକୁ ଗଲି ସେ ଆମକୁ ହଁ କହିଲେ ସେ ହଁର ମୂଲ୍ୟ କିଛି ନାହିଁ କିନ୍ତୁ ଆଉ ଜଣେ ରାଜନୀତିଆ ଲୋକ ଆମ ଗାଁର ସେତେବେଳେ ଗୁରୁ ଥାନ୍ତି ଇଟାମାଟି ହାଇସ୍କୁଲ ଆଚ୍ଛା ନୟାଗଡ଼ ପାଖରେ ସେଇ ହାଇସ୍କୁଲରେ ଥାନ୍ତି ସେ ହାଇସ୍କୁଲର ନାଁ ହେଉଛି ବାମନ ଅବକାଶ ହାଇସ୍କୁଲ ଗୋଟେ ସାର କରି ଉଠାନ୍ତି ସେଠି ଯାଇ ପହଞ୍ଚିଲୁ ସେ ମନା କରିଦେଲେ ନାଇଁ ମୋତେ ସମୟ ନାହିଁ ମୁଁ ହେଇପାରିବିନି ମୁଁ ସିଦ୍ଧାନ୍ତ କରିଛି ସରସ୍ୱତୀ ପୂଜା ଦିନ ଚାମରେ ନେବି ଆଉ ଜଣେ ଲୋକକୁ ପଠେଇଲୁ ସେ ଟିକେ ରାଜନୀତିଆ ଲୋକ ସେ ଯାଇ ଗୁରୁଙ୍କୁ ଚତୁର୍ଥୀ ଦିନ ରାତି 8ଟାରେ ପହଞ୍ଚିଲେ ମୋ ଘରେ ଆମ ଆଖଡ଼ାରେ ପହଞ୍ଚିଲେ ଟିକିଏ ଆଖଡ଼ା ଦେଖିଲେ କହିଲେ ହବ କାରଣ ମୋର ଗାଇବା ଅଭ୍ୟାସଟା ଥିଲା ଭଜନ ଯେହେତୁ ଜଜମାନ କରୁଥିଲେ ଭଜନ କରୁଥିଲେ ତେଣୁକରି ସେ ଅଭ୍ୟାସଟି ଥିଲା ଆପଣ ଥିଲା କହିଲେ ହବ ଭୋର 5ଟାରେ ଚାମର ଦେଲେ କାରଣ ସରସ୍ୱତୀ ପୂଜାର ଦାୟିତ୍ୱ ହାଇସ୍କୁଲରେ ତାଙ୍କ ଗୁରୁଙ୍କ ଉପରେ ଆଚ୍ଛା ସେ ପଳେଇଲେ ତେଣୁ ଆପଣଙ୍କୁ ଚାମର ଦାନ କରି ତାପରେ ସେ ଗଲେ ପଳେଇଗଲେ ଗୁରୁଙ୍କୁ ଆମକୁ ଛାଡ଼ିଦେଇ ଆସିଲୁ ଜଟଣୀରେ ସେ ଗଲେ ଚାଲିଲା ମୋର ଆଖଡ଼ା ଆଉ ବିଲକୁଲ ଆଖଡ଼ା କଣ୍ଟିନ୍ୟୁ କଲା ଏବେ ଗୌହାଟୀରୁ ଅମିୟ ଅଛନ୍ତି ଆମ ସହିତ ଗୁଡ୍ ମର୍ଣ୍ଣିଂ ନମସ୍କାର ଅମିୟ ବାବୁ ସାର୍ ମୋର ଦିଟା କ୍ୱେଶ୍ଚିନ୍ ଅଛି ସାର୍ଙ୍କୁ ମୁଁ ତ ଦେଖେ ପାରିଲା ମୋର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଇଛି ଆଗରୁ କହନ୍ତି ମା ସରସ୍ୱତୀଙ୍କ ଆଶୀର୍ବାଦ ଦରକାର ୟା ପାଇଁ ଯୋଉ କହନ୍ତି ସାରଳଙ୍କ ପାଖରେ ଯାଇକି ସେମାନେ ପୂଜା କରନ୍ତି ଅଭାବ କରନ୍ତି ସାରଳ ଆଶୀର୍ବାଦ କଲେ ଜଣେ ପାଲା ଗାଇପାରିବ ଏଇଟା କଣ ସତ୍ୟ ନା ଏଇଟା ଲୋକ ଏମିତି କହନ୍ତି ଆଉ ସେକେଣ୍ଡ କ୍ୱେଶ୍ଚିନ୍ ହେଲା ଯେ ପୁରୁଷ ପିଲାକୁ ଆସୁଛନ୍ତି ଗାଉଛନ୍ତି ଫିମେଲ ଆସୁଛନ୍ତି କିନ୍ନର କାଟାଗୋରୀ ଏମାନେ ପାଲା ଗାଇ ପାରିବେ କି ନାହିଁ କାରଣ କୌଣସି କିନ୍ନର କେବେ ପାଲା ଗାଁ ଚାଲିବାର ମୁଁ ଦେଖିନି ଏଇ ଦିଟା କ୍ୱେଶ୍ଚିନ୍ ମତେ ଟିକେ ବତେଇବେ ସୁନ୍ଦର ପ୍ରଶ୍ନ ଆଉ ବାପା ଶୁଣ ଉତ୍ତର ସରସ୍ୱତୀ କୃପା କଲେ ହବ ଏହା ଗୋଟେ ଲୋକ ଧାରଣା ଆଜ୍ଞା ମୁଁ ସରସ୍ୱତୀର ଅର୍ଥ କରେ ବ୍ରାହ୍ମୀ ତୁ ଭାରତୀ ଭାଷା ଗିର୍ବାଗ ବାଣୀ ସରସ୍ୱତୀ ସରସ୍ୱତୀ ଯାହାକୁ କହୁଛ ତା ନାଁ ବ୍ରାହ୍ମୀ ଭାରତୀ ଭାଷା ଗିର୍ ବାକ୍ ବାଣୀ ଏବଂ ସରସ୍ୱତୀ ତାର ଏତୋଟି ନାଁ ଆମ ବଚନ ହେଉଛି ସରସ୍ୱତୀ ଆମ ବଚନକୁ ସିଦ୍ଧ କରିବା ପାଇଁ ଆମେ ସରସ୍ୱତୀଙ୍କର ଆରାଧନା କରୁ କୋଉ କାରଣରୁ ନା ତାର କାରଣ ହେଉଛି ସରସ୍ୱତୀ ହେଲେ ବାକ୍ୟଦାତା ବାକ୍ୟ ଦାନ କରିପାରିବେ ତମେ ଯେଉଁ ବାକ୍ୟଗୁଡ଼ିକ କହିବ ସେଗୁଡ଼ିକ ନିର୍ଭୁଲ ହଉ ଯେଉଁ ଗୀତଟି ଗାଇବ ସେଟା ନିର୍ଭୁଲ ହଉ କିନ୍ତୁ ଲୋକ ଧାରଣା ସରସ୍ୱତୀଙ୍କର ଆରାଧନା କରୁ ଏହା କିନ୍ତୁ ହେଉଛି ପୂର୍ବଜନ୍ମର ସ୍ୱୀକୃତ ପୂର୍ବଜନ୍ମର ସ୍ୱୀକୃତ ନଥିଲେ ତମେ ଜଣେ ଗାୟକ ହୋଇ ଛିଡ଼ା ହେଇପାରିବ ନାହିଁ ଆଜ୍ଞା ପୂର୍ବଜନ୍ମ ଆମ କର୍ମ ହେଉଛି ତିନି ପ୍ରକାର ପ୍ରାରବ୍ଧ କ୍ରିୟମାଣ ଏବଂ ସଞ୍ଚିତ ଆମେ ପୂର୍ବଜନ୍ମର ସ୍ୱୀକୃତକୁ ଏ ଜନ୍ମରେ ଭୋଗ କରୁଛୁ କିମ୍ବା ଦୁଷ୍କୃତ ଏ ଜନ୍ମରେ ଭୋଗ କରୁଛୁ ତାକୁ ହିଁ କହୁଛୁ ଭାଗ୍ୟ ଭାଗ୍ୟ ସ୍ୱତନ୍ତ୍ର କିଛି ନାହିଁ ଆମର କର୍ମଫଳ ହେଉଛି ଆମର ଭାଗ୍ୟ ପୂର୍ବ ଅର୍ଜିତ କର୍ମବାନ ଆଗକୁ ହୋଇବ ସାବଧାନ ଏଇଟା ହେଉଛି ପ୍ରାରବ୍ଧ କର୍ମ ତାକୁ ଆମେ କହୁ ଭାଗ୍ୟ କ୍ରିୟମାଣ ବର୍ତ୍ତମାନ ଆମେ ଯେଉଁ କର୍ମଗୁଡ଼ିକ କରିଯାଉଛୁ ତାକୁ କେତେ କାଂଶରେ ଭୋଗ କରିବୁ ଯଦି ଭୋଗ ନ କରିପାରିଲୁ ତାହେଲେ ପରଜନ୍ମକୁ ସେ ରହିଗଲା ସେ ପରଜନ୍ମ ରହିଗଲା ଏହାର କାରଣ ହେଉଛି ପ୍ରଶ୍ନ ଉଠିବ ମୁଁ ଏ ଜନ୍ମରେ ବଳଭଦ୍ର ପଣ୍ଡା ପୂର୍ବ ଜନ୍ମରେ କେମିତି ଥିଲି କ'ଣ ଥିଲି ମୋତେ କିଏ କହିବ
ଭାଗ୍ୟକୁ କିଏ କହିବ? ତାର ଉଦାହରଣ ଦିଆହଉଛି, ଯଥା ଗାବ ସହସ୍ରେଷୁ ବସ୍ୟା ବିନ୍ଦତି ମାତରମ୍ ତସ୍ୟ ପୂର୍ବସ୍ୟ କର୍ମସ୍ୟ କର୍ତ୍ତାରମ୍ ମନୁଗଚ୍ଛତି। ମହାଭାରତ ଭୀଷ୍ମ ଯୁଧିଷ୍ଠିରଙ୍କୁ ଏ ଉତ୍ତର ଦେଇଥିଲେ କୃଷ୍ଣଙ୍କୁ, ପୂର୍ବ ଜନ୍ମ ଯେମିତି ହଜାରେ ଗାଈ ଭିତରେ ବାଛୁରୀ ତା ମାକୁ ଚିହ୍ନିକିରି ତା ପାଖରେ ଯାଇ ପହଞ୍ଚେ, ସେହିପରି କୋଟି କୋଟି ଲୋକ ବିଶ୍ୱରେ ଥିଲେ ହେଁ ଆମ ପୂର୍ବ କର୍ମ ଫଳ ଆମକୁ ଗୋଡ଼େଇକିରି ବାଛୁରୀ ଭଳି ଆମକୁ ଧରିବ, ତାକୁ କେହି ବଞ୍ଚିତ କରିପାରିବେନି। ଏହା ଭୀଷ୍ମଙ୍କ ପ୍ରତିଯୋଗିତା ଭଳି ପାଲା ପ୍ରତିଯୋଗିତା ହେବା ଦରକାର କି? ହଁ, ଏହା ହେଉଛି କୌଣସି ସ୍ଥାନ ବିଦ୍ୟାର ପ୍ରଚାର ପ୍ରସାର ହେବା ପାଇଁ ପାଲା ପ୍ରତିଯୋଗିତା ନିହାତି ଦରକାର। ଆପଣଙ୍କୁ ଲାଗୁଛି କି ଏସବୁ ପାଇଁ ସରକାରୀ ସହାୟତା ମିଳିବା ଦରକାର ବୋଲି? ସରକାରୀ ସହାୟତା ମାସକୁ ମାତ୍ର 1200 ଟଙ୍କା ମିଳୁଛି, କିଛି ନୁହେଁ। ମାସିକ ଯୋଉ ଦୁଷ୍ଟ କଳାକାର ଭତ୍ତା ମିଳୁଛି, ସେ କିଛି ନୁହେଁ, ତଥାପି ଚାଲିଛି। ଆଜ୍ଞା, ଯୋଉ କଥା ଅମିୟ ବାବୁ ପଚାରିଥିଲେ, କିନ୍ନର ମାନେ ପାଲା କରିବା, ପାଲା ପରିବେଷଣ କରିବା ଠିକ? ଅମିୟ ପଟ୍ଟନାୟକ ନାଇଁ, ଅମିୟ ଗୌହାଟୀରୁ ଫୋନ କରିଥିଲେ ଆମ କଲର। କିନ୍ନର ମାନେ ପୂର୍ବେ ପାଲାର ସୃଷ୍ଟି ହେଲା, ବାଇଜୀ ମାନେ ପାଲା ଗାଉଥିଲେ। ଆଜ୍ଞା, ପାଲାର ରୂପ ଏ ପ୍ରକାର ନଥିଲା। ତା ପୂର୍ବରୁ ପୁରୁଷମାନେ ନାରୀ ବେଶ ହୋଇ ଗୀତ ଗାଉଥିଲେ, ନାଚ ନାଚୁଥିଲେ ଏବଂ ଶାସ୍ତ୍ର ଆଲୋଚନା କରୁଥିଲେ, ତାକୁ କୁହାଯାଏ ଉଦଣ୍ଡ ପାଲା। ତାପରେ ପୁରୁଷ ପ୍ରଧାନ ପାଲା ହେଇଗଲା, ପାଲାର ଯେଉଁ ପୋଷାକ ପତ୍ର ସେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଗଲା। ପୂର୍ବରେ ଘେର ପିନ୍ଧୁଥିଲେ, ହାତରେ ଖଡ଼ୁ ପିନ୍ଧୁଥିଲେ, ଆଜ୍ଞା, କଙ୍କଡ ପିନ୍ଧୁଥିଲେ, ମୁକୁଟ ପିନ୍ଧୁଥିଲେ, ପଗଡ଼ି, ରାଜା ପୋଷାକ ପରିଧାନ କରୁଥିଲେ, ଜରି ପୋଷାକ। ୟାକୁ ପରିବର୍ତ୍ତନ କଲେ ନିରଞ୍ଜନ କର, ଆଚ୍ଛା, ନିରଞ୍ଜନ କର ବୈଷ୍ଣବ ପ୍ରଧାନ, ଏହି ପରିବର୍ତ୍ତନ କଲେ ଏବେ ସାଧାରଣ ଡ୍ରେସରେ ପାଲା ପରିବେଷଣ କରାଯାଉଛି। ପାଲା ପୁରୁଷ ପ୍ରଧାନ ହେଇଗଲା, ପାଲା ଚାଲିଲା, ବିଭିନ୍ନ ପ୍ରକାର ଶାସ୍ତ୍ର ଆଲୋଚନା କରାଗଲା। ଶାସ୍ତ୍ର ଆଲୋଚନା ବିଶେଷ କରି ମୋ ବେଳକୁ ଅଧିକ ହେଲା। ଆଜ୍ଞା, ଆପଣ ତ ଭାଗବତ ଉପରେ ଧରି ରଖିଲେ, ବେଦ ଉପନିଷଦ ଭାଗବତ ବିଭିନ୍ନ ପ୍ରକାର ଦର୍ଶନ, ଛଅଟା ଦର୍ଶନ ଉପରେ ପାଲାକାର ହେବା ପାଇଁ ଜ୍ଞାନର ସମ୍ଭାର ରହିବା ନିହାତି ଦରକାର, ନିହାତି ଦରକାର, ପଢିବା ଦରକାର। ଆଜିର ଯୋଉ ଯୁବପିଢ଼ି ମାନେ ପଢୁଛନ୍ତି ସେତିକି ବିଶେଷ ପଢୁନାହାନ୍ତି, ଯେଉଁଥିପାଇଁ ପାଲା ସଂସ୍କୃତି ଟିକେ ଲୋପ ଆଡ଼କୁ ଯାଉଛି। ଏଥିପାଇଁ ଦାୟୀ ଛାତ୍ରଛାତ୍ରୀମାନେ ହେବେ ନା? ଏଥିପାଇଁ ଗୁରୁମାନେ ଦାୟୀ, ଗୁରୁମାନେ ଦାୟୀ, ସିଧାସଳଖ ଆଙ୍ଗୁଠି ଆପଣଙ୍କ ଗୁରୁମାନଙ୍କ ଉପରେ। ଗୁରୁମାନେ ତାଙ୍କୁ ଯେମିତି ଯୋଉ ମାର୍ଗରେ ଚଲେଇବେ ସେ ସେମାନେ ଚାଲିବେ। ଆଜ୍ଞା, ସେ ପିଲା ବି ଏବେ ମନମୁଖୀ ହେଇଗଲେଣି। ଆଜ୍ଞା, ଆଉ ଗୋଟେ ପ୍ରଶ୍ନ, ପରିବାରରେ କିଏ କିଏ ଅଛନ୍ତି ଆପଣଙ୍କର? ବର୍ତ୍ତମାନ 2 ପୁଅ 2 ଝିଅରୁ ଗୋଟିଏ ଝିଅ ଏବେ ଚାଲିଗଲା, ଆଉ 2 ପୁଅ ନାତି ନାତୁଣୀ ହେଇଗଲେଣି। ଆଚ୍ଛା, ସେମାନେ ବି ପାଲା କରିବାରେ ଇଣ୍ଟରେଷ୍ଟ ଅଛନ୍ତି, କରିଛନ୍ତି ପାଲା, କରୁଛନ୍ତି କଣ ହେଲା ପାଲା ସେମାନେ କରିଛନ୍ତି କେବେ? ନା ନାଇଁ, ଓକେ। ବିଶେଷ କରି ପାଲାରେ ଅଗ୍ରଗତି କରେଇଛି ମୋ ମା, ମୋ ବୋଉ ନିଶ୍ଚୟ, ତାପରେ ମୋ ସ୍ତ୍ରୀ। ମାନେ ମାଉସୀଙ୍କୁ ଏଇଠି ରହି ନମସ୍କାର କରୁଛୁ, ଆପଣ ସେ ସହଯୋଗ କରିଛନ୍ତି ବୋଲି ଆଜି ଆମେ ଗାୟକ ଚିନ୍ମୟ ବଳଭଦ୍ର ପଣ୍ଡା ମହୋଦୟଙ୍କ ସହିତ ଏତେ କଥା ହେଇପାରିଲୁ। ସାର୍, ସମୟ ଯେହେତୁ ନିର୍ଦ୍ଦେଶ ଦେଲାଣି, ତେଣୁ ବିଦାୟ ନେବାକୁ ପଡ଼ିବ। ଆପଣ ଆପଣଙ୍କର ଯେଉଁ ବହୁମୂଲ୍ୟ ସମୟ ଦେଲେ, ସକାଳୁ ବାଇକ୍ରେ ଆସି ଆମ ପାଖରେ ପହଞ୍ଚିଲେ, ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣଙ୍କ ଛାତ୍ରଛାତ୍ରୀମାନଙ୍କୁ ବହୁତ ଧନ୍ୟବାଦ। ସାର୍ ରହିଲେ, ନମସ୍କାର। ସମୟ ହେଇଛି ଶେଷ, ଆପଣ ବି ଭାବୁଥିବେ ଫେସବୁକ୍ରେ କେମିତି କ୍ୱେଶ୍ଚିନ୍ ଦେଇପାରିଲେ ସେ, ବାସ୍ ସ୍କ୍ରିନ୍ରେ ମୋ ଫେସବୁକ୍ ପେଜ୍ର ଆଇଡି ଅଛି, ଆପଣ ଲାଇକ୍ କରିପାରିବେ, ସେୟାର କରିପାରିବେ ଏବଂ ସେଇଠି ଆପଣଙ୍କ କ୍ୱେଶ୍ଚିନ୍ ମଧ୍ୟ ପୁଟ୍ କରିପାରିବେ। କିଏ ଆସୁଛନ୍ତି ଅତିଥି, ସେ କ୍ୱେଶ୍ଚିନ୍, ସେ ରିଲେଟେଡ୍ କ୍ୱେଶ୍ଚିନ୍ ମଧ୍ୟ ଆପଣ ଲେଖିପାରିବେ, ଆମେ ସ୍କ୍ରିନ୍ରେ ପଚାରିବୁ ଆପଣଙ୍କ ପ୍ରଶ୍ନ ମଧ୍ୟ।
ହାଭ୍ ଏ ଗୁଡ୍ ଡେ।